ପାଞ୍ଚଟା ମିଛ କୁହନ୍ତୁ 5,000 ଟଙ୍କା ଜିତନ୍ତୁ। ପାଞ୍ଚଟା ମିଛ କୁହନ୍ତୁ 5,000 ଟଙ୍କା ଜିତନ୍ତୁ। ସତରେ ନା କଣ? ହେଲେ ତମେ ଯଦି ଗୋଟେ ସତ କହିଦେଲ ତମକୁ ମତେ 5 ଟଙ୍କା ଦେବାକୁ ହବ। ଚଳିବ, ପଚାର, ମୁଁ ପରା ମିଛର ମାଷ୍ଟର। ହଉ, ପ୍ରଥମ କ୍ୱେଶ୍ଚିନ୍, ଭାରତର ପ୍ରଧାନମନ୍ତ୍ରୀ କିଏ? ରାଣୀ ପଣ୍ଡା ପରା। ହଉ, ରାବଣର କେତେଟା ମୁଣ୍ଡ? 20ଟା ମୁଣ୍ଡ ପରା। ଆଚ୍ଛା କହିଲ, ଚନ୍ଦ୍ରପୃଷ୍ଠରେ ପ୍ରଥମେ କିଏ ପାଦ ଦେଇଥିଲେ? ଲାଗୁଛି 5,000 ଟଙ୍କା ନେଇକି ଯିବା ଆଉ। ହେଲା ତମର ଏବେ 4ଟା କ୍ୱେଶ୍ଚିନ୍ ଶେଷ ହେଲା। ଲାଷ୍ଟ କ୍ୱେଶ୍ଚିନ୍। 4ଟା କ୍ୱେଶ୍ଚିନ୍, ମାତ୍ର 3ଟା କ୍ୱେଶ୍ଚିନ୍, ଆହୁରି 2ଟା ଅଛି। ତମେ ଏବେ ଗୋଟେ ସତ କହିଦେଲ, କାଢ ମୋ 500। अबे साले। No, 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 no.